ଆପଣ କିପରି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ତ ଭଲରେ ଥିବେ। ଆଜି ମୁଁ ଗୋଟେ ନାଳ ଝାଡ଼ାର ଟିପ୍ସ କହିବି। ନାଳ ଝାଡ଼ା ଯେତେବେଳେ ହୁଏ ଅଳ୍ପ ଅଳ୍ପ ହୁଏ, ଜୋରରେ ଲାଗେ ଏବଂ କୁନ୍ଥିବାକୁ ପଡ଼େ, ମଣିଷ ଭାରି ବିରକ୍ତ ହୋଇଯାଏ। ତେଣୁ ଆପଣ ଯଦି ନାଳ ଝାଡ଼ା ହେଉଛି, ଚାମଚେ ଜିରା ନେଇ ଆସନ୍ତୁ। ସମସ୍ତଙ୍କ ରୋଷେଇ ଘରେ ଜିରା ଥିବ। ଜିରା ନେଇ ଆସନ୍ତୁ, ତାକୁ ବହୁତ ଫୁଟାନ୍ତୁ। ଫୁଟେଇ ଅଧ କପ୍ ହେଇଗଲେ ଉଷୁମ ପିଇ ଦିଅନ୍ତୁ। ଦେଖିବେ ନାଳ ଝାଡ଼ା ଭଲ ହେଇଯିବ। ଦ୍ୱିତୀୟ ଉପାୟଟି ହେଉଛି କଅଁଳିଆ ପିଜୁଳି ପତ୍ର ଏବଂ ଅଦା, ତାକୁ ଆଣି ବାଟିକି 7ଟି ଗୁଳି କରିଦିଅନ୍ତୁ। ଅଧଘଣ୍ଟା ଭିତରେ ଗୋଟିଏ ଗୁଳି, କୌଣସି ପାଣି ନ ଦେଇ ବାଟିବେ, ଗୋଟିଏ ଗୁଳି ଅଧଘଣ୍ଟା ଭିତରେ ପାଣି ସହିତ ପିଇଦେବେ। ଦେଖିବେ ନାଳ ଝାଡ଼ା ଆପଣଙ୍କର ଭଲ ହେଇଯିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।